आम शक्ति नुह चेष्टा करवा ठाकुर पाखे दीपटी जलैवा घी दीपटी जलैवा है ना केक को काटो केक खाए रमा बाबू ए सुका नहीं सुका सुरा ही दिफो चेष्टा करवा एक काल हम गोटे अभ्यास पड़ी गलानी एका संगे भल खाई आज पर गला वर्ष को आमे कोरोना वर्ष को ये करी ବର୍ଷ କୋଉଠି ହେଲା ବର୍ଷ ହବ ମୁଲା ତୁମର ମୁଁ ବୋଲୁ ଫଟୋ ମୋର ଖାଲି ଜୁନ ହବ 8 ମାସ ତ 7.5 ମାସ ହେଲା 8 7 7 ମାସ ହେଲା 1 2 3 4 5 6 7 बुल्लू इंग्राजी नववर्ष 2025 समस्त सुख शांति आनंदर वर्ष हो महाप्रभु श्री जगन्नाथ निकट में प्रारंभ प्रार्थना कर एक जो दिव्य परिवेश आयोजन होती समस्ते एक मन एक प्राण नहीं समस्ते आम सुंदर भाव में जो मैंने आर प्राचुर्धा कलसार अच्छा सुंदर भाव में समस्त को मिसेकी सुसज्जित भाव में गोटे बर्णाढ़ परिवेश या समस्त मन को एक नहीं रास्त चलवा ये निश्चित भाव एक अविस्मरणीय विषय समाज में आम विभिन्न चिंता चेतना समन्वित लोक सब बास कर मन को लेकिन आम सब चलवा रास्त गोटे गोटे जुगान्तकारी अध्ययन मनीष जन्म होती दिने चली जन्म मृत्युर कालखंड हूँ जीवन अनंत जन्मर तपस्यार फलस्वरूप जीवक मानव जन्म दिखती आम समस्त सीधाई अच्छे क्या जोग कर समस्त मुख्य लक्ष्य रहू आज समाज में बर्तमान बहुत लोग 90 भाग लोग रोगा तार कारण हूँ आम सब सीधा ना बस योगशास्त्र कहे जहाँ अच्छी ब्रह्मांडे ताहा अच्छी पिंडे और जहाँ अच्छी पिंडे ताहा अच्छी मेरुदंड तेणु मेरुदंड को जब सदाबे ठीक रखा निश्चित आम गोटे सुख जीवन पाइबा आज 30-40 वर्ष पूर्व कथा चिंता कले लोक मैंने 70-80 वर्ष पर्यंत निरोग भाव में स्वास्थ्यवान हो जल्दी 60-70 वर्ष 40 वर्ष समस्त कार किडनी कार हार्ट ब्लड प्रेसर भगवान शरीर भितर भगवान अच्छा निराधना करिया सुंदर करिया मंदिर को जाकि कलर करछे रंग करछे तार करछे ठीक अच्छे ये जो भगवान दिव्य मंदिर ईश्वर वही ये मंदिर सदाबे सुंदर करिया दरकार या सतेज रखा दरकार ये निर्मल हवा दरकार से आम सबुदिन नित्याभ्यास जो युग प्राणायाम अभ्यास करते तार मूल कारण ये मंदिर भगवान निराधना बचा आम समाज किए कौन उपकार कर निजे सुंदर हो बचले बास्तवान हो बचले अंधकार आम उपकार लगे ये शरीर टी दुर्लभ शरीर भगवान जो जदि ये अकाल फेरी कर आम तो जो समाज
ସମାଜ ସେବା କରିବାର ଯେଉଁ ମନୋବୃତ୍ତି ତାର ପ୍ରଥମ ଅଧ୍ୟାୟ ହେଉଛି ନିଜକୁ ସୁସ୍ଥ ରଖିବା। ନିଜେ ଆମେ ସୁସ୍ଥ ରହିଲେ ଅନ୍ୟ କାହାର ଉପକାରରେ ଲାଗିବା। ଆମେ ତ ନିଜକୁ ଅସୁସ୍ଥ ରଖିବା ତାହେଲେ ଅନ୍ୟ କାହାର ଆମେ ଉପକାର କ'ଣ କରିବା। ତେଣୁ ସେଇ କଥା କହୁଥିଲି, ଆମେ କେତେ ଦିନ ବଞ୍ଚିବା ତାହା ବଡ଼ କଥା ନୁହଁ। ଏ ଦେବଦୁର୍ଲଭ ମାନବ ଜନ୍ମ ପାଇକି କିଏ କେତେ ଦିନ ବଞ୍ଚିଲା ଯେତିକି ବଡ଼ କଥା ନୁହଁ, କିଏ କେମିତି ଜୀବନଟେ ବଞ୍ଚିଲା, ଆମ ଜୀବନର ବଞ୍ଚିବାର ଶୈଳୀ କେମିତି ହେଲା, ଆମ ଟେକ୍ନିକ୍ ଅଫ୍ ଲାଇଫ୍ ଯେଉଁ ଲାଇଫ୍ର ବଞ୍ଚିବାର ଶୈଳୀଟା ଆମମାନଙ୍କର କେମିତି ହେଲା, ସେଇଟା ହେଉଛି ବଡ଼ ଜିନିଷ। ଆମେ ହୁଏତ ଏଇ ଯେଉଁ ଜନ୍ମ ମିଳିଛି, ଆମେ ଏ ଜନ୍ମରେ କେଉଁଠି କେତେବେଳେ ଚାଲିଯିବା ତାହା ଆମର ଆୟତ୍ତାଧୀନ। ପରବର୍ତ୍ତୀ ଆମେ କେଉଁଠି ଜନ୍ମ ହେବା କି କ'ଣ ହେବ ସିଏ ମଧ୍ୟ ଆମ ଯେତେବେଳେ ପରମ ଚେତନା ସହିତ ନିଜକୁ ଯୁକ୍ତ କରିଥାଏ ତା ଭିତରେ ଆସେ ସ୍ୱତଃ ତା ଭିତରୁ ରୋଗଟା ଦେଖେ। ରୋଗକୁ ଭଲ କରିବା ପାଇଁ ଯୋଗ କରୁନି, ତ ଆମର ଲକ୍ଷ୍ୟ ହେଉଛି ମଣିଷ ଜନ୍ମର ଈଶ୍ୱର ଅନୁଭବ କରିବା, ଗୋଟେ ସୁଖ ଶାନ୍ତି ଆନନ୍ଦ ତା ଭିତରେ ଆମକୁ ସ୍ୱତଃ ମିଳିବ। ତେଣୁ ଇଏ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ସମୟ ବହୁତ ମୁଁ ନେଉନି, କାହିଁକିନା କିଏ କେଉଁ କାମ ଭିତରେ ଯିବ। ଯେଉଁ ଉଦ୍ଦେଶ୍ୟ ନେଇକି ଯେଉଁ ମହତ୍ ଉଦ୍ଦେଶ୍ୟ ଗୋଟେ ସୁସ୍ଥ ସୁନ୍ଦର ଭାରତବର୍ଷ ତିଆରି କରିବା, ବିଶ୍ୱ ତିଆରି କରିବା, ସମସ୍ତେ ନିରୋଗ ରହିବା। ଆମେ ନିରୋଗ ରହିଲେ ଏ ପୃଥିବୀ ରୂପକ ବୃକ୍ଷର ଆମେ ଗୋଟିଏ ସୁନ୍ଦର ଫୁଲ। ଆମେ ଯଦି ସୁନ୍ଦର ହେବା, ନିରୋଗ ରହିବା, ତାହେଲେ ପୃଥିବୀ ନିଶ୍ଚିତ ଭାବେ ସୁନ୍ଦର ଦେଖାଯିବ, ଆମକୁ ନେଇକି ସୁନ୍ଦର। ତେଣୁ ଆମ ଭିତରେ କୌଣସି ପ୍ରକାର ଖରାପ ଭାବନା ଚିନ୍ତା ଚେତନା ନ ଆସୁ। ଆମେ ଯେମିତି ଆମର ମନ ହେବ, ଆମ ଭିତରେ ଭାବନା ଯେମିତି ହେବ, ଆମମାନଙ୍କର ଗୁଣ ଗୁଡ଼ା ବି ସେମିତି ହେଇଯିବ। ଯାଇକି ମନ୍ଦୋଦରୀ ଗୋଟିଏ ଛୋଟିଆ କଥାଟିଏ ଟିକେ ଖାଲି ମନ୍ଦୋଦରୀ ଯାଇକି ରାବଣକୁ କହିଲା ଯେ ଭାଇ ପଞ୍ଚବଟୀ ବନରେ ଆଉ ସେ ନାକ କାନ କାଟିକି ମୋତେ ତୁ ଯାଇକି ତାଙ୍କର ସ୍ତ୍ରୀଟିଏ ଅଛି ସୀତାଙ୍କୁ ଅଛି, ତୁ କାଲି ଚୋରି କରିକି ଆଣେ। ଯାଇକି ମନ୍ଦୋଦରୀ ଯାଇକି କହିଲା କି ସୁପର୍ଣ୍ଣଖା ଯାଇକି କହିଲା ରାବଣକୁ ଯାଇକି ଏ କଥା କହିଲା। ସାଙ୍ଗେ ସାଙ୍ଗେ ରାବଣ ସେତିକଳୁ ଆରମ୍ଭ କଲା ତାର କାଲି କେମିତି ଚୋରି କରିବ ସୀତାଙ୍କୁ ଆଣିବ। ଗୋଟେ ଜଟାଜୁଟ ହେଲା ଏବଂ ବୈରିକ ବସ୍ତ୍ର ପିନ୍ଧିଲା ଏବଂ ଭିକ୍ଷାନ ଦେଇ ଏ ପ୍ରକାର ଡାକିଲା, ଅଭ୍ୟାସ କରିବା ପାଇଁ ବାହାରି ପଡ଼ିଲା। ଆସିକି ମନ୍ଦୋଦରୀ ଯେତେବେଳେ ଦେଖିଲେ, ଆରେ ତମେ କ'ଣ ରାଜା ହେଉଛ, ଲଙ୍କାର ରାଜା ରାବଣ, କ'ଣ ଏ ପ୍ରକାର ତମର ବେଶ, କ'ଣ ଭିକ୍ଷାନ ଦେଇ ଡାକୁଛ। ତେଣୁ ସେ କହିଲା ଯେ କାଲି ତ ଯିବି ସୀତାକୁ ଚୋରି କରିକି ଆଣିବି। ତେଣୁ ଏଇ କଥା ଯେଉଁ ଭାବିଲା ପରେ ସେ ତାର ଭିକ୍ଷା ଏଡ଼େ ବଡ଼ ରାଜା ହେଇକି ତା ଭିତରେ ଭିକ୍ଷାରୀର ଚେତନା ଆସିବ। ତେଣୁ ଆମର ଯେଉଁ ପ୍ରକାର ଯଦି ଭଲ ଚିନ୍ତନା ଆସିବ, ଆମର ଯଦି ଭଲ ଭାବନା ଆସିବ, ଆମେ ସେମିତି ଉନ୍ନତ କରିବା। ଆମର ସଙ୍ଗ ଯେମିତି, ଆମର ସେଇ ପ୍ରକାର ଯେମିତି ସଙ୍ଗ ପାଇବା, ଆମର ଚିନ୍ତା ଚେତନା, ଆମର ବିଚାର ସେଇ ଭାବନା ବି ଆସିବ। ତେଣୁ ଆମେ ସଦାବେଳେ ନିଜକୁ ଉନ୍ନତ କରିକି ତିଆରି କରିବା। କୌଣସି ନକାରାତ୍ମକ ଭାବନା ଆମ ଭିତରକୁ ଆଣିବାନି, ବି ପଜିଟିଭ୍, ସଦାବେଳେ ସକାରାତ୍ମକ ଚିନ୍ତା ଚେତନା ନେଇକି ବଞ୍ଚିବା। ଆଉ ସଦାବେଳେ ଆମେ ଯୋଗ କଲେ ହିଁ ଆମେ ନିଜେ ନିରୋଗ ରହିବା, ଆମେ ସ୍ୱାସ୍ଥ୍ୟବାନ ରହିବା, ତା ସହିତ ଆମେ ମଧ୍ୟ ଅନ୍ୟକୁ ଅନୁପ୍ରାଣିତ କରିବା, ଉଦ୍ବୁଦ୍ଧ କରିବା, ପ୍ରଚଳିତ କରିବା। ଆମଠୁ 5-7 ଶିଖିବା ଆଜି ଏତେ ସୁନ୍ଦର ଭାବରେ ଏତେ ସଂଗଠିତ ହେଇକି ପ୍ରଥମେ ଯେତେବେଳେ ଭାବି ଆସିକି ଚାଲୁଥିଲେ, ସେତେବେଳେ ଦେଖୁଥିଲେ ଏକୁଟିଆ ଆସିକି 2-4 ଦିନ ଚାଲିଲେ। ତାପରେ ଆଜି ଆସିକି ବର୍ତ୍ତମାନ ତାଙ୍କ ସାଙ୍ଗରେ ଆସିକି କେତେ ସବୁ ଆସିଲେଣି, ଆସିକି ବର୍ତ୍ତମାନ 40 ତା ସହିତ ଆହୁରି ସମସ୍ତେ ମିଶିଲେଣି। ଇଏ ଦିନେ 100ରୁ ଉପରକୁ ଯିବ। ଆମରି ଆଭାରେ, ଆମରି ତେଜରେ, ଆମରି କାଞ୍ଚିରେ ଏ ସୁନାଖେଳା ଉଦ୍ଭାସିତ ହେବ। ଆହୁରି ଆମେ ସମସ୍ତେ ଲୋକମାନଙ୍କୁ ମଧ୍ୟ ଡାକିକି ଏଠି ଗୋଟେ ବିରାଟ ବଡ଼ ଏଠି ଯୋଗ କେନ୍ଦ୍ର ତିଆରି ହେବ, ଏହା ନିଶ୍ଚିତ। ଆମର କଥା ହେଲା ଏଥିପାଇଁ ସମସ୍ତଙ୍କର ଗୋଟେ ସୁଗନ୍ଧିତ ମତାମତ ରହିବା ଦରକାର, ଭଲ ଭାବନା ରହିବା ଦରକାର। ୟାକୁ ସଦାବେଳେ ଏମିତି ଯଦି ସଦାବେଳେ ମନ ରହିବ, ନିଶ୍ଚିତ ଭାବରେ ଇଏ ପ୍ରଗତିର ଶିଖରକୁ ସ୍ପର୍ଶ କରିବ। ହେଇକି ଆଗକୁ ଠିଆ ହେବ। ବହୁତ କଥାକୁ ରଖୁନି। ଯାହା ହଉ ଆଜି ନବବର୍ଷରେ ପୁଣି ଥରେ ସମସ୍ତଙ୍କର ସେ ଆନନ୍ଦ କାମନା କରୁଛି। ଭଗବାନ ସମସ୍ତଙ୍କୁ ସୁନ୍ଦର ସୁସ୍ଥ ଦୀର୍ଘ ଜୀବନ ଦିଅନ୍ତୁ, ସ୍ୱାସ୍ଥ୍ୟବାନ ଜୀବନ ଦିଅନ୍ତୁ। ସମସ୍ତେ ଆମେ ଆନନ୍ଦରେ ରହିବା। ଆମେ ହସିଲେ ଦୁନିଆ ହସିବ। ଆମ ମନରେ ଉଦାସ ନାହିଁ, ଆମରି ମନରେ ନିରାଶା ନାହିଁ। ଆମରି ଜୀବନ ସୁନ୍ଦର ଜୀବନ ଦେବା ଆମେ ବିଶ୍ୱ ଶାନ୍ତି ପାଇଁ, ଦେବା ଆମେ ବିଶ୍ୱ ଶାନ୍ତି ପାଇଁ। ଆମରି ଭିତରେ ସଦାବେଳେ ସକାରାତ୍ମକ ଭାବନା ରହିବ। ଆମେ ସଦାବେଳେ ଆମେ ହସିବା, ଅନ୍ୟକୁ ହସେଇବା। କାମନା ସହିତ ଆଜି ସମସ୍ତଙ୍କ ପାଇଁ ଆନନ୍ଦ ଛୋଟିଆ ପ୍ରୋଗ୍ରାମରେ କିଛି ପ୍ଲାନ୍ ନଥିଲା, କରାଯାଇଛି। କେକ୍ ଟିକେ କାଟିବେ। ସାଙ୍ଗେ ସାଙ୍ଗେ
ଖାଇଦିଅ ମୁଁ ଯାହା ହଉଛୁ ଡାଇବେଟିସ୍ ଆଜି କିଛି କାହାର ହବନି କାହାର କିଛି ହବାର ଆଜି ନାହିଁ। ଡାଇବେଟିସ୍ ଖାଅ ସମସ୍ତେ ପୁରା କାଟିଦିଅ। ଆଜ୍ଞା ଜଷ୍ଟ ମାନେ ବଢିଆ ବଢିଆ ହେଇଛି ବଢିଆ ହେଇଛି ପ୍ଲାନିଂ କଲେ ବଢିଆ ପିଲାମାନେ ଆସ ପିଲାମାନେ ଆସ ଭାଇ ଚପଲ